ଶୀତ ଋତୁରେ ଥଣ୍ଡା ଜଳବାୟୁ କୁହୁଡ଼ି ଓ କାକର ଯୋଗୁଁ ସ୍ୱାସ୍ଥ୍ୟଜନିତ ବିଭିନ୍ନ ସମସ୍ୟା ହୋଇଥାଏ। ଏହି ଦିନେ ତାପମାତ୍ରା କମ୍ ଯୋଗୁଁ ଅଧିକାଂଶ ଲୋକଙ୍କୁ ଭୋକ ଶୋଷ ଲାଗେନି। ଖାଦ୍ୟପେୟର ସନ୍ତୁଳନ ରହି ନ ରହିବା କାରଣରୁ ରକ୍ତଚାପ ଓ ଶର୍କରା ବୃଦ୍ଧିର ଆଶଙ୍କା ଥାଏ। ସେହିପରି କମ୍ ପାଣି ପିଇବା ଯୋଗୁଁ ଶରୀରରେ ଜଳୀୟ ଅଂଶ କମିଯାଏ। ହୃତ୍ପିଣ୍ଡ, ମସ୍ତିଷ୍କ, ଯକୃତ ଓ ବୃକକ ଆଦି ଉପରେ ଏହାର ପ୍ରଭାବ ପଡ଼ିବା ସହ ଆଣ୍ଠୁଗଣ୍ଠି ସମସ୍ୟାର କାରଣ ସାଜିଥାଏ। କମ୍ ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା, ବଦହଜମି, ପରିସ୍ରା ସଂକ୍ରମଣ, ପ୍ରୋଷ୍ଟେଟ୍ ସମସ୍ୟା, କୋଷ୍ଠକାଠିନ୍ୟ, ବୃକକ, ମଥୁରୀ, ମାଂସପେଶୀ ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଆର୍ଥରାଇଟିସ୍, ରକ୍ତ ସଞ୍ଚାଳନ, ବ୍ୟାହତ, ହାତପାଦ ଫୁଲିବା ଆଦି ସମସ୍ୟା ଓ ଅଧିକାଂଶ ଲୋକଙ୍କୁ ଆଣ୍ଠୁଗଣ୍ଠି ଏବଂ ପିଠି ଯନ୍ତ୍ରଣା ଭୋଗିବାକୁ ପଡ଼େ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଓଜନ ନିୟନ୍ତ୍ରଣରେ ରଖିବାକୁ ଧ୍ୟାନ ଦିଅନ୍ତୁ। ଧୂମପାନ କରନ୍ତୁ ନାହିଁ। ଅଧିକ ପ୍ରୋସେସ୍ଡ ଖାଦ୍ୟ ଦୂରରେ ରୁହନ୍ତୁ। ଶରୀରକୁ ଥଣ୍ଡାରୁ ସୁରକ୍ଷା ଦେବାକୁ ଶୀତ ବସ୍ତ୍ର ପିନ୍ଧିପାରିବେ। ନିୟମିତ ୱାର୍କଆଉଟ୍ କରିବା ଜରୁରୀ। ପ୍ରତିଦିନ ଖାଦ୍ୟ ତାଲିକାରେ ଭିଟାମିନ୍ ସି, ଡି, ଓମେଗା 3 ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଘରେ ରୁମ୍ ହିଟର୍ ବ୍ୟବହାର କରିପାରିବେ। ଶୀତଦିନେ କମ୍ ଶୋଷ ଲାଗିଥାଏ, ତେଣୁ ଶରୀରରେ ଜଳୀୟ ଅଂଶ ପୂରା କରିବାକୁ ପ୍ରତିଦିନ 3-4 ଲିଟର ପାଣି ପିଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।